ଆପଣଙ୍କର ବିପିଏଲ୍ କାର୍ଡ ଅଛେ? ମୋର ବିପିଏଲ୍ କାର୍ଡ ଆଗ ଥିଲା ଆଜ୍ଞା, ବାକି ସେ ଆଗର ଯେନ୍ଟା ଥିଲା ଦୁଇ ଟଙ୍କିଆ ଚଲ ପାଉଥିଲୁ, ସେ କାର୍ଡଟା କଟି ଯାଇକରି ଇହାଦେ ମୋର ନାଇଁନ ବିପିଏଲ୍। ଆଚ୍ଛା, ଏଥିର୍ ଲାଗି କାହାରନ ଜଣେଇଛନ୍ ଆପଣ? ହଁ, ଅନେକ ଅଫିସର ପାତିନ ଜଣେଇଛେ ଆଜ୍ଞା, ବାକି କିଏ ବି ସହଯୋଗ ନେଇ ଦେବାର। କେନ୍ କେନ୍ ଅଫିସର ନ ଜଣେଇଛନ୍? ଅଫିସର ବୋଲେ ଦେଖୁନ୍, ଆମର ଝିଟକି ପଞ୍ଚାୟତର ସରପଞ୍ଚ ନ ଜଣେଇଛେ, ବ୍ଲକ୍କେ ଯାଇକରି ବିଡ଼ିଓକେ କୁହାହେଇଛି, ତା ବାହାରେ ସମିତି ମେମ୍ବରକେ ଆମର ମୁନିକେର କୁହା ହେଲା, ସେଟା ମାନେ ସବ ତ କିଏ ଶୁଣିଲେନି ଆଜ୍ଞା। ଏ ବାବଦରେ ବୋଲେ ଇହାଦେ ନାଇଁନ ଆଜ୍ଞା, ଏନ୍ତା ପଛେ କଲେ କଲେ। ଆଚ୍ଛା, ଇ ସରକାରଙ୍କର ଯେନ୍ ଏକ ଟଙ୍କିଆ ଚାଉଲ ଯୋଜନାରେ ଏଥିରେ ତମେ ତ ଲାଭ ପାଇପାରୁଛ? କିଛି ନାଇଁ ପାଇବାର ଆଜ୍ଞା। କାଣା ରୋଜଗାର କରି ଚଲୁଛ? ମୁଇଁ ଆଜ୍ଞା ଇହାଦେ କାଣା ରୋଜଗାର କର୍ମି ଆଜ୍ଞା, କେତେବେଲେ କେନ କାହାର ଚମଡ଼ାଟେ ମରି ହଜିଗଲା ବୋଲେ ସେଇଟା କାଟି ବାଛି କରି ଆନିକରି ସେଟାକେ ଶୁଖେଇ ପୋଛି କରି ଏଇଟା ବାଜା ମିଦ୍ରା ବନେଇ ବୁନା କରି ଏନ୍ତା ମୋର ପରିବାରକେ ମୁଇଁ ପୋଷୁଛେ। ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର କାମ କରିବାର ଠିକ୍ ଭାବେ ସୁଚାରୁ ରୂପେ ହେଉନଥିବା କାରଣରୁ ଯେଉଁମାନେ ପ୍ରକୃତରେ ବିପିଏଲ୍ ତାଲିକାରେ ରହିବା କଥା ସେହି ଲୋକମାନେ ରହିପାରୁନାହାନ୍ତି। ଯେମିତିକି ଜୟସିଂ ପାତ୍ର ପରି ଗରିବ ଦଳିତ ସମ୍ପ୍ରଦାୟର ଲୋକ ବିପିଏଲ୍ ତାଲିକାରୁ ବଞ୍ଚିତ ହେଉଛନ୍ତି। ଆଉ ତୁମର ବିପିଏଲ୍ କାର୍ଡ଼ ନେଇନ ଯେ କାଣା କାଣା ଅସୁବିଧା ହେଉଛି? ଆମକେ ସବୁ ଅସୁବିଧା ହେଉଛି, ଘିନିକରି ଚଉଲ ଖୋଉଛୁ, ଘର ଘର ଯାଉଛୁ ଚଉଲ ଘିନି, ଚଉଲ ନି ପାଇବାର କାଁ କର୍ମି। ମୁଁ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ନିବେଦନ କରେ ଯେ ପାଇକମାଲ ବ୍ଲକର ଯେ ଇନଚାର୍ଜ ବିଡ଼ିଓ ରମେଶ ଚନ୍ଦ୍ର ସେଠୀଙ୍କୁ ତାଙ୍କ ଫୋନ୍ ନମ୍ବର 9437376803 ଫୋନ୍ କରିକି ଗୋଟେ ଜନଚାପ ସୃଷ୍ଟି କରନ୍ତୁ, ଯେପରି ଜୟସିଂ ପାତ୍ର ପରି ଗରିବ ଦଳିତ ସମ୍ପ୍ରଦାୟର ଲୋକମାନେ ତାଲିକାଭୁକ୍ତ ହୋଇପାରିବେ। ମୁଁ ସରୋଜ କୁମାର ସୁନା, ବରଗଡ଼ ଜିଲ୍ଲା ମୁନେଇକେଲ ଗାଁ ପାଇକମାଲ ବ୍ଲକ, ଓଡ଼ିଶାରୁ ଇଣ୍ଡିଆ ଅନ୍ ହାଡ଼ବେଣ୍ଡ।